ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆମର ଏଠି ଗୋଧି ଫାଶୀରେ ଲାଗିକି ମାନେ ତାକୁ ଉଦ୍ଧାର କରୁଛନ୍ତି। ମାନେ ବୈନ ଭାଇର ଭଗିଆର ଲାଗିକି ଏଠି ଗୋଧିଟାକୁ ଉଦ୍ଧାର କରୁଛନ୍ତି। ଗୋଧିଟା ବହୁତ ଛୋଟ ଛୋଟ ହେଲାଣି। ଏଠି ବୈନ ଭାଇ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛି। ଦେଖିପାରୁଥିବେ ତ ଦୃଶ୍ୟ, ଫାଶୀରେ ଲାଗିକି କେମିତି ଛଟପଟ ହେଉଥିଲା ଗୋଧିଟା। ଆମେ ଭାବିଲୁ ସେଇଟା ମରିଯାଇଛି ବୋଲି, ଦେଖିଲା ବେଳକୁ ବଞ୍ଚିଯାଇଛି। ଗୋଟେ ଚଢ଼େଇ ବି ଲାଗିଥିଲା, ଚଢ଼େଇକି ବି ଉଦ୍ଧାର ହେଇଛି। ଦେଖିପାରୁଥିବେ ତ, ଇଏ ହେଉଛି କୁମାରପଡ଼ା ଗାଁର ଦୃଶ୍ୟ। ଆଉ ମୁଁ କିଛି କହିବାକୁ ଚାହୁଁନି। ତମେ ଆପଣମାନେ ତ ଦେଖିପାରୁଥିବେ ଗୋଧିକି, ଆଉ ଗୋଧିକି ତ ଦେଖିପାରୁଥିବେ, ଆଉ କହିବି କ'ଣ? ବୈନ ଭାଇ କାଟିବାରେ ବ୍ୟସ୍ତ ଅଛନ୍ତି ଏବେ। କାଟି ସାରନ୍ତୁ, ଗୋଧି ଯିବା ପରେ କଥାବାର୍ତ୍ତା ବୈନ ଭାଇଙ୍କ ସହିତ। ଭଗିଆ ଟୋପି ଖଣ୍ଡେ ପିନ୍ଧି, ତା ଲାଞ୍ଜକୁ ଧରି ଏଇଭଳିଆ କିଛି ଅଛି ମାହୋଲଟା। ନଣ୍ଡା ପାଇଁକା କିଛି କମେଣ୍ଟ କରିବେ। ଏଠି ଜଗୁ ଭାଇକି ଭୟ ଲାଗୁଛି ଧରିବେ ବୋଲି। ଭଗିଆ କିନ୍ତୁ ମାନେ ଛୋଟ ପିଲାଟା ହେଇକି ଧରି ଦେଉଛି, ଜଗୁ ଭାଇ କିନ୍ତୁ ଧରିପାରୁନି। ବୈନ ଭାଇ ସାହସକୁ ମାନିବାକୁ ପଡ଼ିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଠି ଭିଡ଼ିଓଟା ରଖୁଛି।